सिद्धार्थ भक्तिर लड़ई पाला को आपण मानक स्वागत करुच्छी। आज विषय वस्तु मातृमुक्ति पूर्व अध्याय आपण देखिचंती किपरि भावे आमर कश्यप ऋषि दुई पत्नी कद्रु और विनता ए उभयक मध्य कलह लगी समुद्र मंथन रूप जो घोड़ा बाहरी से घोड़ार रंग हूँ धला किंतु कद्रुक पुत्र मानकर साहचर्य से कला रंग धारण कर प्रसंगटी ये रही आग को देखा से कला कि धला एवं किपरि कद्रुक पुत्र माने एवं किपरि विनता पुत्र मान घटना घटी और मातृमुक्ति किपरि घटना घटव यह पर्यायर देखा मुँह बर्तमान अनुरोध करुच्चर गायक गौरव रजनीकांत पृष्टि महोदय को एवं तांकु साथी मानंकु सेमाने वर्तमान मातृमुक्ति विषय उपस्थापन करंतु एवं जोठारु प्रसंग थिला से प्रसंग पूर्वरु तांकर प्रश्न थिला प्रश्नर उत्तर देवा सहित विषयवस्तु को आगे नेबे श्रीजुक्त पृष्टि महोदय बोलो जय जगन्नाथ स्वामी की रहरे बाबू हाँ हाँ बड़ भाई हाँ गाई चली गले आपण मान को सम्मुखरे आपण माने सुनिले मो ऊपर अभिजोग बढ़ी दे गले विषयवस्तु को आगे नहीं पारले नी ना भाई मोर आगे ले केत बाट नले केत बाट भाई मध्य आगे नहीं पारले नी ना पदटिया गाइले गंगाधर मर गोटे पद गोटे कवि के मत धरी आ छा द्वितीय कवि की नहीं पारे ना पारंतु आम उपर बहुत प्रश्न देखी समाधान करा विषयवस्तु मध्यम कथाटी है कौन बर्तमान दुई माँ पण रक्षा कर माटी हारी जाई ता पणरे दासी हला विनता मा कद्रु पाखरे आज दासी ही खटुची ए खटी खटी सिरी तुटिला खटी खटी सिरी तुटी गलानी तथापि अंतर भीतर रखी स्नेह पुओटी हबो आशा संतानटी आसीब सब तुमरी इच्छारे हुए आउ केही नुहे केही नुहे सब तुमरी इच्छारे हुए आउ केही नुहे केही नुहे सब तुमरी इच्छारे हुए ठकाए कहंती मु बोले ठकाए कहंती मु बोले मु किछि नुहे ये विश्व ब्रह्मांड रे जहां घटुची जनक घटुची प्रेजेंट सर्वव्यापी सर्वशक्तिमान सर्वद्रष्टा माँ आज खटी चली खटी खटी सिरी तुटिला हाड़ पड़ा रोसी खटुची किंतु अवसर नहीं कर्तव्य कर चली दैट इज गॉड गो ऑन ड्यूटी हे मोर पाला प्रेमी शुद्धि समाज माँ देखिला तथापि पुत्रमाता हृदय पुत्र मातृ भाव से
पाई तपस्वी आर्य संस्कृति महामनीषी कश्य पुरुषी देते जोड़िए अंडा यही तो संतान पाइबु कही चली गले सुदूर सुमेरु पर्वत को बरफ अंचल को तपस्या करने पुणी कही जाइछंती ये अधीरा नहिब किंचित शुभ लग्न जावत अधीरा हबुन मन को चंचल करंडा भितर छुआ बाहर से विश्वर बरणीय स्मरणीय आदरणीय भाई मोर छाड़ीगल जोटा गुरुत्वपूर्ण कथा जिते बड़े धड़ा घड़ा को कला करने चलिले बयानबे बालुंगा आठ रही भल से कहे अन्या कर बापा पर यही शिखेची ये सत्य पथे धर्म पथे घेनी जा लक्ष्य देवे मोर पाला प्रेमी सुधी समाज बयानबे बालुंगा जाई से धड़ा घोड़ा को कला कली आठ गले आज से आठ पूजा पाउ अष्टकुला नाग आपण लक्ष्य देवे माँ आज आदरी नहीं आशा रखी सतान टे पाइब कि कथा को रखी पार्ला ना ये उद्वेग अधीरता कला चंचल हटाई देले डिंब हो व्याकुला कश्यप ऋषि देइथिबा दुईटी अंडा मध्यरु प्रथम अंडा को माँ बिनता फटेई दला कौन हैला से अंडा भितर गोटा संतान बाहर मा तू कौन कलु हेला विकलांग संतान जहाँ को आम संस्कृति कहला विकलांग ना भिन्नक्षम किंतु आज मु मन पकईदेवी निवेदन करी डॉक्टर निरंजन साहू महोदय को आम पूज्य प्राध्यापक महोदय को आज से दिव्यांग ये शब्द आसला कौटू पुराण पृष्ठ आज जो पिला माने काम दाम करि परंती नै शारीरिक असुस्थता थांती आमे ताकु कहूचे दिव्यांग आज दिव्यांग हला से पुओ झपटे धपटिला पिंड गोलक केवल अक्षर थिला ताप आलोक पचारी देइछि मा मु तोर कौन करि पारिबी मा कहला पुओ रे तू जा तो बापा बतेई देबे कौन करिबु पुआ जी उड़ी उड़ी चलुची सुमेरु अंचल को बरफ अंचल को कश्यप ऋषि देखिले हाथ टेकी देले सरे बिनो तारो दुखी संखाली से विकलांग संतान चलिला बापा हाथ टेकी देले कश्यप ऋषि कहले पुओ कुआ जाऊ ठिकिया पुओ खसी पड़ा बापा टिके आउंसी देले कहले पुओ तोते जगत कही पारिबनी विकलांग जगत कहिब दिव्यांग तू जा सूर्यंकर थरे सारथी नहीं तू सारथी आई बसी जीवु रे
ସେଇ ପୁଅ ଆଜି ହେଇଛି ଅରୁଣ ଜଗନ୍ନାଥ ମନ୍ଦିର ସାମନାରେ ବଡ଼ ଭାଇ ବସିଛି ଅରୁଣ ସ୍ତମ୍ଭ ଭାବରେ ବିଶ୍ୱ ଦେଖୁଛି ଦେଖୁଛି ଆଉ ରହିଲା ସାନ ଭାଇଟା ଗୋଟା ମା ଗୋଟିଏ ଛୁଆକୁ ହରେଇଲା ପରେ ଆଉ ଦ୍ୱିତୀୟ ଅଣ୍ଡାକୁ ହାତ ମାରିଲା ନାହିଁ ସେଇ ପୁଅ କହିଦେଇଗଲା କହିଲା ହେ ମା ମୋ ପଛେ ପଛେ ସାନ ଭାଇ ଆସୁଛି ସେ ତୋ ଦୁଃଖକୁ ଦୂରେଇବ ଜଗତ ଦୁଃଖକୁ ଦୂରେଇବ କିଛି ମା ଧୈର୍ଯ୍ୟ ରଖ ପେସେନ୍ସ ଇଜ୍ ଦି ବେଷ୍ଟ ମେଡିସିନ୍ ବିଶ୍ୱରେ ଯେତେ ଔଷଧ ଆଜି ପର୍ଯ୍ୟନ୍ତ ତିଆରି ହେଇଛି ସବୁଠାରୁ ବଡ଼ ଔଷଧ ହଉଛି ଯାହାକୁ କହନ୍ତି ସନ୍ଥ କବି ଭୀମ ଭୋଇ ଯୋଉ ବିଶ୍ୱର ମାନବିକ କଥା ଦେଖେଇଥିଲା କହିଲା ପ୍ରାଣୀଙ୍କ ଆର ତ ଦୁଃଖ ପ୍ରମିତ ଦୁଃଖେ ଦୁଃଖ କେବେ ଆଉ ମୋ ଜୀବନ ପଛେ ନାକେ ପଡ଼ି ଯାଉ ଜଗତ ଉଦ୍ଧାର ସେଇ ଭୀମ ଭୋଇ କହିଛନ୍ତି କହିଲେ ଧୈର୍ଯ୍ୟ ଥିଲେ ହତାଶାର ଲେସ ମାତ୍ର ନାହିଁ ହୋ ବ୍ୟକ୍ତି ମସ୍ତିଷ୍କରେ ଧୈର୍ଯ୍ୟ ବ୍ୟକ୍ତି ମସ୍ତିଷ୍କରେ ଚଞ୍ଚଳ ନଥାଇ ହୋ ପାଲା ବାଲା ଆମେ ପାଲା ଗାଇବୁ ଧୈର୍ଯ୍ୟ ସହକାରେ ପ୍ରଫେସର ସାହୁ ମହୋଦୟ ବସିଛନ୍ତି ନିରୀକ୍ଷଣ କରୁଛନ୍ତି ସବୁ ପାଲାବାଲାଙ୍କୁ ଅନୁଧ୍ୟାନ କରୁଛନ୍ତି ସିଏ ଆମ ପାଇଁ ଗର୍ବ ଆମ ପାଇଁ ଗୌରବ ମୁଁ କାହିଁ କହିଲି ପୁଅକୁ ଆଜି ବତେଇ ଦଉଛି ମା ମୋ ପଛରେ ମୋ ସାନ ଭାଇ ଆସୁଛି ନାଇଁ ମୋ ଭାଇ କହିଦେଇଗଲେ ଯେ ଦାସ ଭାଇ ବଡ଼ ଭାଇ ନା ସେ କହିଲେ ମୋ ପଛରେ ମୋ ସାନ ଭାଇ ଆସୁଛି ଆମେ ଆସି ପହଞ୍ଚିଲୁ ଆଉ ତାଙ୍କ ପ୍ରଶ୍ନ ଉତ୍ତର ଦବା ନା ମା ଧୈର୍ଯ୍ୟ ରଖିଲା ଦିନେ ରାତି ପାଇ ସକାଳ ହେଇ ଆସୁଛି ଆଶ୍ରମ ପାନ୍ତର ଥରିଲା କଣ ଭୂମିକମ୍ପ ହବ କି ନାଇଁ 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 କଣ ସୁନାମି ହବ କି ନାଇଁ ସମୁଦ୍ରକୂଳ ଅଞ୍ଚଳ ହଠାତ୍ ଅଣ୍ଡାଟା ଫାଟି ଫାଟି ଯାଉଛି ଦ୍ୱିତୀୟ ଅଣ୍ଡା ଫାଟି ଫାଟି ଯାଉଛି ଶବ୍ଦ ଆସୁଛି ମା ଅନେଇ ଦେଲା କହିଲା ମୋ ଜୀବନ ପଛେ ଯାଉ ମୋ ଛୁଆଟା ଭଲ ଥାଉ ଏ ଲୋହିତ ନୟନ ଚଞ୍ଚୁ ବିଚକ୍ଷଣ ବିହଙ୍ଗ ପୁଙ୍ଗବ ଏ ଚାହାଲ ତ ସୁତ ମୁଁ ହୋଇଲି ଜାତ ହଠାତ୍ ଅଣ୍ଡା ଫାଟିଗଲା ସେ ଅଣ୍ଡା ଭିତରୁ ଗୋଟେ ବିରାଟ ଚଢ଼ି ଆସିଲା ବିରାଟ ଥଣ୍ଟ ଦୁଇଟା ଡେଣା ରେ ବାପା ଖାଇବୁ ତୋ ପାଇଁ ଖାଇବାକୁ ରଖା ହେଇଛି ମୁଁ ତତେ କଣ ଖାଇବାକୁ ଦେବି ବିଶ୍ୱର ପ୍ରଥମ ଚଢ଼େଇ ଆପଣମାନେ ଜାଣିଥିବେ ଅଳ୍ପ ଦିନ ତଳେ ନବରଙ୍ଗପୁର ଜିଲ୍ଲାରେ ଏଇ ଚଢ଼େଇର ବଂଶ ଆଜି ସାତ ଜଣ ମିଳିଛି ତିନୋଟି ଛୁଆ ଆଉ ଚାରୋଟି ବଡ଼ ଚଢ଼େଇ ଆଉ ଅଳ୍ପ ସମୟ ପରେ ଆପଣମାନେ ଜାଣିବେ ଏ ଚଢ଼େଇ କିଏ ସେ ବିଶ୍ୱର ଅନବଦ୍ୟ ଚଢ଼େଇ ଅନବଦ୍ୟ ପକ୍ଷୀ ମା ପାଖରେ ମାଗୁଛି ପୁଅ ଖାଇବାକୁ ମା ମତେ ଖାଇବାକୁ ଦେ ମା ଖାଇବାକୁ ଦେଇପାରିଲାନି କହିଲା ରେ ପୁଅ ଯଦି ଖାଇବାକୁ ଇଚ୍ଛା କରୁଛୁ ତୁ ଉଡ଼ି ଉଡ଼ି ତୋ ବାପା ପାଖକୁ ପଳା ଏ ଡେଣା ଛାଡ଼ି ଦେଲା ଗଗନେ ଉଡ଼ିଲା ବାପା ଲକ୍ଷ୍ୟ ଦେବେ ମୋର ପାଲାପ୍ରେମୀ ସୁଧୀ ସମାଜ ପୁଅ ଉଡ଼ି ଉଡ଼ି ଚାଲିଲା କଶ୍ୟପରୁ ସେ ହାତ ଟେକି ଦେଲେ ଆଉଁସି ଦେଲେ ପୁତ୍ର ସ୍ନେହରେ କହିଲେ ପୁଅ ତୁ ଖାଇବୁ ହେଇ ଦେଖ ଦୁଇଟା ଜୀବ ଲଢ଼େଇ କରୁଛନ୍ତି ପୁରା ବିରାଟ ହାତୀ ପୁରା ବିରାଟ କଇଁଛ ଇଏ ଦୁଇଟାକୁ ଧରିକିରି ଖାଇଲୁ ଇଏ ଦୁଇ ସଦର ଜନ୍ମ ଜନ୍ମାନ୍ତର ହିଂସାରେ ଜଣେ ହେଲା ଗଜ ଆନ କୁର୍ମ ରାଜ ସଂସ୍କାର ଯାହା ପାଖରେ ସଂସ୍କାର ନାହିଁ ସେ ହିଂସାରେ ମାତିଛି ବାପା ଇଏ ଦିଟା ଜୀବକୁ ଖାଇକିରି ତୁ ଜଗତରୁ ହିଂସା କମେଇଲୁ କମେଇଲୁ ପୁଅ ଗଲା ଏ ପୁଅ ଉଡି ଉଡି ଗଲା ଗଜକ ଛପ ଧରିଲା
ମୁଠି ଖାଇ ଯାଜା ମନରେ ବିଚାର କର ଗୋଟା ପଞ୍ଝାରେ ଗଜକୁ ଗୋଟା ପଞ୍ଝାରେ କଇଁଛୁ କଇଁଛୁକୁ ଉଡ଼ିଲା କହିଲା ଉଡ଼ିଲା ଉଡ଼ି ଉଡ଼ି ଆସିଲା ଆସିଲା କୋଉଠିକି ଆସିବ ଲେଖନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ ଯେଉଁ ପୁଅ ଜନ୍ମ ହୋଇଥିଲେ 1877 ଚାଲିଗଲେ 1928 ମୋ ଭାଇ କହିଲେ କବିମାନଙ୍କର ଜନ୍ମ ମୃତ୍ୟୁକୁ କହିକି ସମୟ ନେଲେ ନାଇଁ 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 ଆପଣ ଲକ୍ଷ୍ୟ ଦେବେ ଆମର ଉତ୍ତର ପିଢ଼ି ଆସୁଛନ୍ତି ଜାଣିବେ ଗୋଟିଏ କବିଙ୍କର ଜନ୍ମ ମୃତ୍ୟୁ ଯଦି କହିଦିଅନ୍ତି ନା ଆଜି ପିଲା ପାଇ ପରୀକ୍ଷା ନେଉଛନ୍ତି ଗୋଟିଏ ନମ୍ବର ମୁଁ କାହିଁ କହି କାହିଁକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ହସାରି ଏ ଜଗତ ସର ସେ ଭାରତ କମଳରେ ଭାରତ ରହ ଆଜି ହଜାର ହଜାର ଦର୍ଶକ ସେଥିରେ ଅଧ୍ୟାପକ ଅଛନ୍ତି ଛାତ୍ର ଅଛନ୍ତି ପ୍ରଫେସର ଅଛନ୍ତି ଡାକ୍ତର ଅଛନ୍ତି ଓକିଲ ବନ୍ଧୁ ଅଛନ୍ତି ସମସ୍ତେ ପାଲାକୁ ଦେଖୁଛନ୍ତି ଅନେକ ମା ଭଉଣୀ ପାଲା ଦେଖୁଛନ୍ତି ଜଗତ ସର ସେ ଭାରତ କମଳ କହିରେ କେଶର ପୁଣ୍ୟ ସେ ଗଛ ଅଛି ନୀଳାଚଳ ଧାମରେ ଯାହାର ନାଁ ହେଉଛି କଳ୍ପପାଦପ ସେଇ କଳ୍ପ ପାଦପ ଉପରେ ବସି ପଡ଼ିଲା ଦୁଇଟା ଜୀବକୁ ଧରି ଏ ଚଢ଼େଇ ଗଛ ଖାଲି କଡ଼ କଡ଼ ମଡ଼ ମଡ଼ ଡାକିଲା ରେ ଯେତେବେଳେ ଡାକ ଦେଇଛି ଗଛ ସେଇ ଗଛରେ ଥିଲେ ସାତ ଋଷି ସାତ ଋଷି କିଏ ଇଏ ମରିଚି ଅତ୍ରି ପୁଲ ତୁରଙ୍ଗୀରା ବଶିଷ୍ଠ ଚ ମହାଭାଗ ବ୍ରହ୍ମ ମାନସା ସୁତା ମରିଚି ଅତ୍ରି ପୁଲହ ପୁଲସ୍ଥ କ୍ରତୁ ଅଙ୍ଗିରା ବଶିଷ୍ଠ ଇତ୍ୟାଦି ସାତ ଋଷି ଆମ ପୁରାଣ କହିଛି ସାତ ବିଜ୍ଞାନ କହୁଛି ସାତ ଭୂଗୋଳ କହୁଛି ସାତ ସପ୍ତର୍ଷି ମଣ୍ଡଳ ସାତ ଋଷି ସେ ଗଛରେ ସବୁବେଳେ ଥାନ୍ତି ଡାକିଲାରେ ହେ ପୁଅ ତୁ ଆମକୁ ମାରିଦେବୁ କି ଆମ ଗଛ ଭାଙ୍ଗିଦେବୁ କି ଆମେ ଗଛ ରହିଛୁ ଇନ୍ଦିରା ଆବାସ କରିଛୁ ଆପଣ ଭାବିବେନି ଆଜି ଗରିବ ଲୋକମାନଙ୍କୁ ଯେଉଁ ସରକାର ଘର ଦେଉଛନ୍ତି ନାଁ ଦିଆ ହଉଛି ଇନ୍ଦିରା ଆବାସ ଇଏ ଇନ୍ଦିରା ଆବାସ ଥିଲା କୋଉଠି ଆମ ପୁରାଣ ପୃଷ୍ଠାରେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାଧିତ ଲୋକ ଜନନୀ କ୍ଷୀର ସାଗର କନ୍ୟକା ମା ଲକ୍ଷ୍ମୀଙ୍କର ଗୋଟା ନାଁ ହଉଛି ଇନ୍ଦିରା ଇନ୍ଦିରା ଏ ସାତ ଋଷିଙ୍କୁ ଘର ଦେଇଥିବାରୁ ତା ନାଁ ହେଇଛି ଇନ୍ଦିରା ଆବାସ ଲକ୍ଷ୍ୟ କରିବ ମୋର ପାଲାପ୍ରେମୀ ସୁଧି ସମାଜ ପୁରାଣ ଯେତିକି ଇତିହାସ ସେତିକି ଭୂଗୋଳ ସେତିକି ବିଜ୍ଞାନ ସେତିକି ହେଉଛି ଏ ଯୁଗର ପାଲା ମୁଁ କାହିଁ କହିଲି ଆଜି ସେଇଠି ସାତ ଋଷି ଡାକିଲେ କହିଲେ ପୁଅ ଆମକୁ ଟିକେ ସୁରକ୍ଷା ଦେ ତୁ ପଛା ଗଛରେ ବସି ଖା ଏ କଥା ଶୁଣିଲା ପରେ ସେ ଚଢ଼େଇ କଲା କଣ ସାତ ଋଷିଙ୍କି ପିଠିରେ ବସେଇ ତଳକୁ ନେଇ ଆସିଲା ଯେଉଁଠି ବସେଇଥିଲା ସାତ ଋଷିଙ୍କି ତା ନାଁ ହେଇଛି ଆଜି ବ୍ରହ୍ମାସନ ଯେଉଁଠିକି ଯାଉଛନ୍ତି ଡକ୍ଟର ସାହୁ ମହୋଦୟ କଥା କହିବାକୁ ପ୍ରବଚନ ଦେବାକୁ ଗବେଷଣା କରିବାକୁ ତା ନାଁ ହେଇଛି ଆଜି ମୁକ୍ତି ମଣ୍ଡପ ଯେଉଁଠି ସାତ ଋଷିଙ୍କି ଗୌଡ଼ ବସେଇଥିଲା ମୁଁ କାହିଁ କହିଲି କାହିଁକି ବଡ଼ ସୌଭାଗ୍ୟ ମୋର ଓଡ଼ିଶାରେ ମୋର ଘର ଯାଜା ବଡ଼ ସୌଭାଗ୍ୟ ମୋର ଓଡ଼ିଶାରେ ମୋର ଘର ଜାର ସିନ୍ଧୁ କୂଳେ ନୀଳାଚଳ ଚୂଳେ ବିଜୟ ବଡ଼ ଠାକୁର ବଡ଼ ସୌଭାଗ୍ୟ ମୋର ଜନେ ବସି ମୋର କରିବେ ଶ୍ରବଣ ଯାହା ଯାହା କଥା ମାନ ପୁରାଣ ବିଧାନ ଋଷି ଆଜି ପୁଅକୁ କୋଳେଇ ନେଲେ କହିଲେ ପୁଅ ତତେ ଆଜି ଆଶୀର୍ବାଦ ଦଉଛୁ ତୋର ନାଁ କଣ
पुओ कोची मोर ना किछि नाही अरे पुओ हां आमुकु नैकिरी पुणी से गछरे बसेई परिबु हां ये चोडेई कला कोन पुणी सात रुसिं के पिठरे बसेई से गछरे बसेई दला हां अरे पुओ हां तू जो गोरुआ काम कोलु जे ओजोनिया काम कोलु तो नाम हेउ आजी थारु गोरुडा आशीर्वाद देले कले रे पुओ तो नाम देलु गरुड़ तू जगत रे बड़ है था तते भगवत दर्शन मिलु रे प्रेमी सुधी समाज पुआ जी नाम कोनो पाइला परे सात ऋषिंग ठारु आशीर्वाद पाइला परे चिंता कला मोर प्रथम काम कोन मु जीवी मो मा पाखुकु पुआ गला मा पाखुकु मा पाखुकु पुआ जी चालिला जहा को लेखंती नारी कवि विद्युत प्रभा ओडिसार प्रसिद्ध नारी कवि कहले सबु दिन बाबू नथिबो आकाशे आम साहु महोदय आज पकई दुई जन वयस्क गायक मोर बड़ भाई गायक कलानिधि सहित अकिंचंत लड़ुची लिखला नारी कवि सबु दिन बाबू नथिबो आकाशे आषाढ़ बहु दमाला भाई प्रश्न आसीगला प्रश्न पर्याय आम दबा जो गरुड़ आज नाम कौन पाई माँ को मुकु स्वर्ग राज्य अमृत आनी माँ को मुकु मातृमुक्ति प्रसंग थी आम विषय से साप मान को से उचित शिक्षा देची अमृत खाइबा सारे साप मैंने अमृत को चाटी कुशबण भितर छाप मानक जीभ दीदी फाल कटि जा भाई प्रश्न मुझे पक्षीराज गरुड़ स्वर्ग को जीव चंद्रमंडल अमृत आण चंद्रमंडल आज पहाड़ पर्वत गहर से परिपूर्ण बोली वैज्ञानिक मैंने कहते अमृत से आँचला पहुँचवा पर भाई मोर गाइबे ये पक्षीराज गरुड़ कहीं जगन्नाथ निकट बाहन सब रहा जगन्नाथ पाखे बाहन रही विश्व आज देखुची ये बाहन कथा पुराण पृष्ठार उन्मोचन कथा से बड़ भाई आसबे गाइबे जग बंधु हे तुम्हें हृदय पदक जग बंधु जहांकुल भजिले सदानंद मिले जहांकुल अभिले सदानंद मिले नृत्य किंपा सदा दक दक जग बंधु हे तुम्हें हृदय पदक लड़े पालार आपण मैंने देखुले पाला मातृमुक्ति मुझे आपण को मो हृदय भितर धन्यवाद अर्पण करुच्ची तेरे विषय वस्तु बड़ रोचक परिस्थिति में पहुँची गरुड़ महाराज तंकर कुलाय विस्तार करती हस्ती एवं कछप को धारण कर सप्त ऋषि पाखे पहुँची ए पर्यंत विषय वस्तु आसी
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଗାୟକ କଳାନିଧି ଅନାଦିଚରଣ ଦାସଙ୍କୁ ସେ ବିଷୟବସ୍ତୁ ଉପସ୍ଥାପନା କରିବେ ଏବଂ ଏ ବିଷୟବସ୍ତୁକୁ ସମାପନ କରାଇବେ। ବର୍ତ୍ତମାନ ମଞ୍ଚକୁ ଆଗମନ କରିବା ପାଇଁ ଆହ୍ୱାନ କରୁଛି ଶ୍ରୀଯୁକ୍ତ ଦାସଙ୍କୁ। ଶ୍ରୀଯୁକ୍ତ ଦାସ ଜୟ ଜଗନ୍ନାଥ ସ୍ୱାମୀ କି। गणे नारायणे रुद्रे अंबिके भास्करे तथा भिनाभिनन कर्तव्यं ये पंचदेव नमस्तुते। माननीय विद्वान मंडली, माननीय मोर ज्ञानी समाज, गरुड़ आज्ञा जन्म होइछि। गरुड सबुबेले माँ जेमिति दासीत्वपण स्वीकार करी तार दासी वृत्ति करुछी, गरुड सेमिति दासी वृत्ति दास वृत्ति करे। आज्ञा गरुड सेमिति नाग मानकु पिठी रे ओहिकिरी निए। कद्रु कहिबे अरे मो पुओ मानकु सब पिठी रे ओहिकिरी ने। आज्ञा पिठी रे ओहिकिरी नौथला गरुड। दासीत्वपण केमिति कौन दासी करूला दासित्व पण पुष्टिबाबु टे कही भल होता। पखाड़ी दियो मो पिंधा बसन, पखाड़ी दियो मो पिंधा बसन, ए धोई दियो पाद दंते तीरण, धोई दियो पाद दंते तीरण, ये पुत्र पुत्रादि क्रमे कृत दास, पुत्र पुत्रादि क्रमे कृत दास, विश्वस्त आज्ञाकारी अभिलाष, ये दासी तू प्रभु मु जान आरे, ए दासी तू प्रभु मु जान आरे। भूली जाओ ताहा भूली जा भाविनी, भूली जाओ साहा आज्ञा। पदर तात्पर्य है बिनता को आज्ञा कद्रु कौच मो पिंधा बसन को धोई दे, मो पादर पानी नहीं तू पा धोई दियो पाद दंते तीरण, तोर पुओ सी भी मोर हब किणा चाकर, तो पुओ मो पुओ मानकर सेवा कर। बुझिलु दासी माने बाप दियो ना आज्ञा। यही माने दासित्व वृत्ति जो कले आज्ञा, ये दासित्व वृत्त वृत्ति की गरुड़ देखी सही पारिला नहीं। प्रकृत तथ्य टा लोकों पाखे पहुँचार अच्छी, प्रकृत तथ्य न पहुँचे कि आपण जदि भारत सरसे पृथ्वी पृथ्वी सरसे भारत कमल कामदेव मंदिर मधे पुण्य नीला सियाड़े गले पुष्टि बाबू हवन दास छाड़बनी। प्रकृत तथ्य लोकलोचन को आसवा दरकार, मेसेज टा लोक जावा दरकार। बीनता केमी दासित्व पण रु गरुड़ कहीं मुक्ति कला, गरुड़ हृदय आज्ञा कौ भाव जग्रत हो मो बा दासी कहीं रही ना ये कष्ट स्वीकार कर स्वर्ग को जाई अमृत आनी ना। सी कौन एमती जाइ खाली सुनी दे कि पलैला, सी निजे साप मान को पिठी रे बोहिछि दासवृत्ति करिछि, दासवृत्ति दासवृत्ति करिछि। बस बस जेतेबेले देखिला फाकिला कला मालो तू काहे के एमती दासी हेछु मते कहिलु ना पुओ दासी होवार कारण एई धळा घोडा मु कहली। कद्रु कहला नाही घोडाटा कळा उच्चेश्वरबांकर, किंतु मिछ कथा है प्रकृत रे उच्चेश्वरबा धळा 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 कला से पुओ माने तारो नाग माने गुडे हेकि कले से मु दासी हेई रही रे। हे, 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 हे।
माननीय विद्वान मंडली ए कथारे मन गरुडर उद्वेलित हेला दुखरे भांगी पड़िला विषादरे तनमय सकला विराज भागई से मुनि मोर माता पाउछी व्यथा आज्ञा आउ बेसी बोलिबिनि बेसी बोलिले समतने चली जीव आज्ञा विषादरे तन्मय हेला ऋषि तनय कश्यपंकर तनुज गरुड़ विषादरे भांगी पड़ी कहला माँ आम कौन एत गरीब बोलिकी आमर धनरत्न कौन अच्छी दे माँ कद्रु को देकर तो दासित्व पुणी मुक्ति कर आज्ञा से कद्रु को बीनता कही कहले बाबूरी आम गरीब आम पाखे धनरत्न आसब कौ खाइबा को सी उठाए भलि दासित्व पण रु मुक्ति हवा दूरे था धनरत्न प्रचुरता को दे दासित्व पण रु मुक्ति दब एमती भी ना आते गरीब जे आम आज्ञा गरीब दुनिया में सबुठ तार भाग्य पत्थर तले गोटाए पद आपण मानक कह आपण मानक फकीर मोहन सेनापति व्यास कवि कुस्ती बाबू कहीदे कहले दास भाई गोटाए पद खाली गंगाधर कठी रद समय मत ना व्यास कवि कौन कहले कहले ये बड़ लोक पादे ये कंटक फुटिले ज्योतिषे कहिबे आज्ञा गरीब पीतल सुना हे आज्ञा आपण माने विचार करिबे जेते बेले बड़ लोक पुओ जेबे ठेली ठेली करी गोटा पाद देकर जीव असंगत भाव में चल देखकर कहे ये बाबू लक्ष्मी को चली चलत धनी लोक जब चल थ आज्ञा सेमतिका चली जदि भगिया तो मारो पुओ जेबे जीव ठेली ठेली पाद दे ठेली ठेली पाद दे अरे भला ठेली ठेली पाद दे यही अलक्षण चली तेणु देख यही अलक्षण चली तो ही देख अन्न मुठे मिलू नाही धनी को पीतल सुना हे धनी को पीतल सुना हे आज्ञा गरीबटी देवे सुना को पिंधिव गरीबटी देवे सुना को पिंधिव कहिले पीतल ना हे कहिले पीतल आज्ञा ये हूँ आम समाज जदि गोटे धनी लोक पीतल मुदी पिंधव कहे बाबू ये खांटी बैस क्यारेट सुना मुदी पिंधन जदि गरीब पिलाटे भगिया तुमार पुओ पैसा संचय कर आज्ञा गोटा सुना मुदी पिंधिव आनी कह न पिंधि ना एमती का पीतल मुदी कहीं पिंधि आपको आज्ञा आम पुरी जिलार प्राचीन गायक लोकनाथ कर गायक रत्न लिखिंट आपण मैंने चिंता करेंगे समय ना मो पाखे ना पुष्टि बाबू आउ बेल तो ना कवि लेखा देवी कौन शुण तो तमें कौन मो पाला देखी ना हौ हौ कही चली जाइ तो देख ये गरीब आनी आज्ञा यही जगार विनता कहला कहला कौन करी सत्य रे मु बंधा नईले मु तो सत्य कर दैछि जानिले भी घोडा धळा मु किछि करि परु ना गोटाए पद कहिबी संथ कवि भीम भई बाबा कहले सत्य रे तरीबी मु सत्य रे मरीबी सत्य रे तरे बे फसरे मरे बे आउ यही आज्ञा मते यही आज्ञा मते
ନୃତ୍ୟମଣ୍ଡଳେ ଆଉ ଦଶ ପଦଶ ଆଜ୍ଞା ସନ୍ଥ ଭୀମ ବୈଦିକ ଦର୍ଶନ ଦେଲେ ମାନବ ସମାଜକୁ କହିଲେ ସତ୍ୟରେ ତରିବି ସତ୍ୟରେ ମରିବି ଏହି ଆଜ୍ଞା ମୋତେ ହେଉ କହିଲେ ସତ୍ୟରେ ମୁଁ ତରେ ନହେଲେ ସତ୍ୟରେ ମରେ ସତ୍ୟକୁ କେବେ ଛାଡ଼ିବିନି କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ଥାଉ ଯଶ ରହୁ ବା ଯଶ ଯାଉ ସତ୍ୟକୁ ମୁଁ କେବେ ଛାଡ଼ିବି ନାହିଁ ସତ୍ୟଟା ଦୁନିଆରେ ବଡ଼ ସତ୍ୟତ ଧର୍ମ ଦୟା ଧର୍ମ ପ୍ରକୃତିଟା ଆଜ୍ଞା ସତ୍ୟରୁ ଧର୍ମ ଉତ୍ପତ୍ତି ତେଣୁ ଆଜି ସତ୍ୟ ଯୋଗୁଁ ମୁଁ ଆଜି ଦାସୀ ହେଇକି ରହିଛି ଏ କଥା ଯେତେବେଳେ ଗରୁଡ ଶୁଣିଲା କହିଲା ମା ତାହେଲେ ମୁଁ ଯିବି ମା କଦ୍ରୁ ପାଖକୁ କାହିଁକି ସିଏ ତତେ କେମିତି ଦାସିତ୍ୱପଣରୁ ମୁକ୍ତି ଦେବେ ମୁଁ ତାକୁ ପଚାରିବି ଯାଇ ଗରୁଡ କଦ୍ରୁଙ୍କୁ ପଚାରିବି କଥା ଏମିତି ନା କଥା ଗୋଳିଆ କରିଦେଲେ କେମିତି ହବ ଡାକିଲେ କହିଲେ ବଡ ମା ମୁଁ ତମ ପାଖକୁ ଆଜି ବଡ ମା ଆସିଛି କାହିଁକି ଧନ ଆଇଲୁ ଆସିଛି କଣ କଣ କେତେ ଧନ ଦେଲେ କେତେ ରତ୍ନ ନେଲେ ତୁ ମା ମୋ ମା କୁ ଦାସିତ୍ୱପଣରୁ ମୁକ୍ତି ଦେବୁ ଓହୋ ସେଇ କଥା ବୁଝିବାକୁ ଆଇଛି କଷ୍ଟ ଲାଗିଲା ବୋଲେ ମା କୁ ମାନେ ଦୁର୍ଲଭ ପଦାର୍ଥ ତୁ ଯାହା ବି କହିବୁ ମୁଁ କରିବି ବିବେକାନନ୍ଦ ମହାପୁରୁଷ ପଦ ଲେଖିଦେଲେ କହିଲେ ଏ ଜୀବନ ଯାତ୍ରା ପଥେ ଆସୁ ସତ ବାଧା ଆସୁ ସତ ଝଡ ଝଞ୍ଜା ତିରେ ନାହିଁ ବ୍ୟଥା ତିରେ ନାହିଁ ବ୍ୟଥା ଏବେ ତିରେ ନାହିଁ ବ୍ୟଥା ମା ଓ ଯେତେ କଷ୍ଟ ସ୍ୱୀକାର କରିବାକୁ ପଡିବ ମୁଁ କରିବି କରିବୁ ଗ୍ରୀଷ୍ମ ତପନ ଅବା ତପ୍ତମରୁ ବାଲି ତପ୍ତମରୁ ବାଲି ଏବେ ତପ୍ତମରୁ ବାଲି ଆସୁ ବୁକୁ ଫଟା ଶୀତ ପାରିବି ମୁଁ ଚାଲି ପାରିବି ମୁଁ ଚାଲି ଏବେ ଗ୍ରୀଷ୍ମ ଋତୁରେ ସାହାରା ମରୁଭୂମିରେ ଯେମିତିକା ତତଲା ବାଲିରେ ଚାଲିବାକୁ ପଡିଲେ ଚାଲିବି ହିମାଳୟ ପାଦେଶରେ ଯୋଉ ବୁକୁ ଫଟା ଶୀତ ତାକୁ ମୁଁ ସହ୍ୟ କରିପାରିବି ସତ କହ ମା ତୋର କଣ ଦରକାର ମାକୁ ଉଦ୍ଧାର କରିବାକୁ ହେଲେ ଗରୁଡ କହିଲା ମୁଁ ସ୍ୱର୍ଗ ଫିଙ୍ଗି ପାରେ ଆଜ୍ଞା କେମିତିକା ବୀର ପୁଅ ସେ କଣ ସେମିତି ବୀର ଆଜ୍ଞା ସ୍ୱର୍ଗରେ ସମସ୍ତଙ୍କୁ ଜିଣିଦେଲା କେମିତିକା ପଦ ଲେଖା ହେଇଛି ପୁଷ୍ଟି ଆଉ ବସିକି ଟିକେ ଶୁଣୁଥା କଣ କହିଲେ କହିଲେ ଗରୁଡ କହିଲା ସ୍ୱର୍ଗ ଫିଙ୍ଗି ପାରେ ରସା ତଳେ ରସା ତଳରେ ସ୍ୱର୍ଗ ଉତାରିକି ଫିଙ୍ଗି ଦେବି ମେରୁ ପର୍ବତ କୁଚୁନା କରିପାରେ ମୁଁ ଚାହିଁଲେ ମେରୁ ପର୍ବତ କୁଚୁନା କରିପାରେ ଇନ୍ଦ୍ରକୁ ଭୂମ ମୁଁ ସ୍ୱର୍ଗ ଲୋକରେ ରଖେଇଦେବି ବିଦ୍ୱାନ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ ଇଏ ବୀର ପୁଅ ଗରୁଡ ପ୍ରତିଜ୍ଞା କରିଛି କଦ୍ରୁ ସେଠୁ କହିଲେ କଦ୍ରୁ କହିଲେ ଆଚ୍ଛା ପୁଅ ତୁ ଯଦି ଏତେ ବଡ ବଡ କଥା କହୁଛୁ ପାରିବୁ ନିଶ୍ଚିତ ପାରିବି ମାକୁ ଉଦ୍ଧାର କରିବା ପାଇଁ ଆରେ ପାରିବୁ କି ସ୍ୱର୍ଗ ଋତୁ ଅମୃତ କୁଆଡି ଯଦି ତୁ ସ୍ୱର୍ଗରୁ ଯାଇକିରି ଅମୃତ ଆଣି ଦେଇପାରିବୁ ତେବେ ଯାଇ ତୋ ମାକୁ ମୁଁ ମୁକ୍ତି ଦେବି ରେ ଆଜ୍ଞା କଥା ରହିଛି ଏଠି କଥାଟାକୁ ଏମିତି କରିଦେଇକିରି ଗଲେ ତ ହବନି ଆମେ ଲୋକମାନଙ୍କୁ ଯେତେବେଳେ କଥାଟା ଶୁଣେଇବା ସେ ପ୍ରକୃତ ତଥ୍ୟକୁ ଗୋଡେଇ ଗୋଡେଇ ଯିବେ ଦାସିତ୍ୱପଣରୁ ମୁକ୍ତି ଦବା ପାଇଁ ଗରୁଡ ଆଜ୍ଞା କଦ୍ରୁଙ୍କ ପାଖରୁ ଆଗେ ପଚାରିଲା କଦ୍ରୁ କହିଲେ ଅମୃତ ଯଦି ଆଣିକିରି ଦବୁ ତୋ ମାକୁ ତେବେ ଯାଇ ଦାସିତ୍ୱପଣରୁ ମୁକ୍ତି ଦେବି ରେ ହଉ ପଣ୍ଡିତ ମଣ୍ଡଳୀ ମୋର କି ହୋ ଯାହା ନ୍ୟାୟ ହୁଏ କାରବାର କି ହୋ ସେ ତ କଦ୍ରୁଙ୍କ କଥାକୁ ଶୁଣି କି ହୋ ବାୟା ମନ ବାୟା
ଆଜ୍ଞା ଗୋଲାପୀର ଚୂଡ଼ା ମଣି କି ହୋ ପାୟାମନ ସେ ତ ଜନନୀଙ୍କ ପାଶେ ମିଳି କି ହୋ ପାୟାମନ ଏ କରିଲା କେତେ ଆର୍ ଦୋଳି କି ହୋ ପାୟାମନ ଏ ମାତା ତୁ କର କଲ୍ୟାଣ କି ହୋ ପାୟାମନ କହିଲା ମା ଯିବି ସ୍ୱର୍ଗକୁ ଯିବି ସ୍ୱର୍ଗରୁ ଅମୃତ ଆଣିବି ମା ମତେ କହିଛନ୍ତି ବଡ ମା କହିଲେ ଅମୃତ ଯଦି ଆଣିକିରି ଦବୁ ତେବେ ତୋ ମାକୁ ପୋଇଲି ପଣରୁ ମୁକ୍ତି ଦେବି ପାରିବୁ ତ ହଉ ସ୍ୱର୍ଗକୁ ଯେତେବେଳେ ଆଜ୍ଞା ଯାତ୍ରା କରିଛି ଆଜି ଗରୁଡ଼ ମାନନୀୟ ମୋର ବିଦ୍ୱାନ ମଣ୍ଡଳୀ ମାନନୀୟ ମୋର ମା ମାନେ ଆଜି ମହତ ପୁଅ ଗରୁଡ଼ ସ୍ୱର୍ଗକୁ ଯାଉଛି ସ୍ୱର୍ଗ ରାଜ୍ୟରେ ପହଞ୍ଚିଲା ଯେତେବେଳେ ଆଜ୍ଞା ଇନ୍ଦ୍ରଙ୍କ ପାଖରେ ଯାଇ ପହଞ୍ଚିଲା ଇନ୍ଦ୍ରଙ୍କ ପାଖରେ ପହଞ୍ଚି ଆଜ୍ଞା କଲା କଣ କହିବାକୁ ତ ବେଶୀ ବେଳ ନାହିଁ ମତେ ପିତାମ୍ବୁନାଥ ପଟୁ ଦବ ପବନ ପେର୍ଯ୍ୟମାଣ ସମୀରେଇ ପୋଚା ମୃତ ସନିଧନ ଦଗଦା ପ୍ରେତ ଲୋକେଶ ଦଣ୍ଡା ମୁଁ ସ୍ୱର୍ଗରେ ଆପଣଙ୍କର ବଜ୍ର ମୋ ସହିତ ଯେବେ ଯୁଦ୍ଧ କରିବେ ଆପଣଙ୍କ ବଜ୍ରକୁ ଟିକିନିକି କରି ଛିନ୍ଭିନ୍ କରିକି ଭାଙ୍ଗିଦେବି ନାରାୟଣଙ୍କର ଚକ୍ର ସୁଦର୍ଶନ କୁଚୁନା କରିଦେବି ଆପଣ ମତେ ଅମୃତ ଦିଅନ୍ତୁ ନେଇକି ଗଲୁ ବାବା ତୁ ଆଜ୍ଞା ସ୍ୱର୍ଗରେ ଯାଇକିରି ଯୁଦ୍ଧ କଲା ଇନ୍ଦ୍ରଙ୍କ ସାଙ୍ଗରେ ଯୁଦ୍ଧ କଲା ଆଜ୍ଞା ଆପଣଙ୍କର ଯମଙ୍କ ସାଙ୍ଗରେ ଶେଷରେ ନାରାୟଣଙ୍କ ସାଙ୍ଗରେ ଯୁଦ୍ଧ କରିଛି ଆଜ୍ଞା ଯେତେବେଳେ ତଟବଟ ହୋଇ ବୀର ଇଏ ଉଠିଲା ସ୍ୱପ୍ନର ଆଜ୍ଞା ଯେତେବେଳେ ଗରୁଡ଼ର ଏ ମୂର୍ତ୍ତି ଦେଖିଲେ ଗରୁଡ଼ ଯେତେବେଳେ ପ୍ରକାଣ୍ଡ ଯୁଦ୍ଧ କରିଛି ସମୟ ତ କମ୍ ମୁଁ ସଂକ୍ଷିପ୍ତରେ କହୁଛି ଆଜ୍ଞା ଶେଷରେ ନାରାୟଣ କ'ଣ କଲେ ନାରାୟଣ ସାଙ୍ଗରେ ଯେତେବେଳେ ଯୁଦ୍ଧ କଲା ଆଜ୍ଞା ନାରାୟଣ ତା ଯୋଦ୍ଧା ତାର ଯୋଉ ଶକ୍ତି ତା ସାମର୍ଥ୍ୟ ପାଖରେ ହାରିଯାଇଛନ୍ତି ହାରିଯାଇ ଡାକିଲେ କହିଲେ ବାବୁ ଆରେ ମତେ ଟିକେ ତୋ ପିଠିରେ ବସା ଆଉ ମୁଁ ତୋ ସାଙ୍ଗରେ ଯୁଦ୍ଧ କରି କରି କ୍ଲାନ୍ତ ହେଇ ପଡ଼ିଲିଣି ଆଜ୍ଞା ସେଇଠି ନାରାୟଣ ଗରୁଡ଼ରେ ପିଠିରେ ବସିଛନ୍ତି ଡାକିଲେ କହିଲେ ଗରୁଡ଼ ଆଜି ମନସ୍କାମନା ପୂର୍ଣ୍ଣ ହେଇଛି ଇନ୍ଦ୍ର ଅମୃତ ଦେବେ ଅମୃତ ଦେବେ ତୁ ନେଇକିରି ଯିବୁ କିନ୍ତୁ ମନେ ରଖ ଆଜିଠାରୁ ତୋ ପୃଷ୍ଠରେ ମୁଁ ବସିଲି ମାନେ ଆଜୀବନ ପାଇ ତୋ ପୃଷ୍ଠରେ ବସିବି ହୋଇବୁ ବାହନ ମୋର ଚିରଦିନ ପାଇଁ ଜଗତ ଦେଖିବ ଗରୁଡ଼ ବାହନ ମୋର ଆଜ୍ଞା ସେହି ଯୁଦ୍ଧ ପାଇଁ ଗରୁଡ଼ ଆଜ୍ଞା ହେଲା ନାରାୟଣଙ୍କ ବାହନ ଦୟା ରଖିଥିବେ ସେହି ପତିତ ପାବନ ଆଜ୍ଞା ସ୍ୱର୍ଗରୁ ଅମୃତ ଭାଣ୍ଡ ତ ଆଣିଲା ମାଙ୍କୁ କଦ୍ରୁଙ୍କୁ ଦେଲା ସ୍ନାନ ସାରି ମା ତୋର ପୁଅ ମାନେ ଖାଇବ ଏହାକୁ ଭଲ କହିଲା ତମେ ଖାଇବ ତମ ପୁଅ ମାନେ ଖାଇବେ ନାଗ ମାନେ ସବୁ ଖାଇବେ ଅମୃତ ଖାଇବ ତାପରେ ମୁଁ ମୋର ବିଦାୟ ନଉଛି ତମେ ସ୍ନାନ କ୍ରିୟା ସାରିକି ଆସ ଏଣେ ଦେବତାଙ୍କ ସହିତ ଚୁକ୍ତି ହେଇଛି ଆଜ୍ଞା ଦେବତା ମାନେ ଇନ୍ଦ୍ର କଣ କରିଛନ୍ତି ଏମାନେ ଯେତେବେଳେ ଗାଧୋଇବାକୁ ଗଲେ ଆଙ୍କୁ ଦେଇଦେଲା ଅମୃତ ଭାଣ୍ଡକୁ ସେ ଅମୃତ କଳସ ଥୁଆ ହେଇଛି କୁଶ ଉପରେ କୁଶ ଅକ୍ଷତ ଉପରେ ଥୁଆ ହେଇଛି ଆଜ୍ଞା କଦ୍ରୁଙ୍କୁ ଦେଇଦେଲା କହିଲା ମାଲୋ ଏବେ ତ୍ରିବାର ସତ୍ୟ କର ମୁଁ ଏଇ ଅମୃତ ଆଣିକିରି ସ୍ୱର୍ଗରୁ ଦେଲି ମୋ ମାଆକୁ ତୁ ମୁକ୍ତି ଦେଲୁ ତ ମୁକ୍ତି ଦେଇଦେଲି ତୁ ଆଇଲୁ ମୋ କଥା ମାନିକି ଆଜିଠାରୁ ପ୍ରତିଜ୍ଞା ହେଲା ମୋ ମା ମୁକ୍ତି ପାଇଲେ ଦାସିତ୍ୟ ପଣରୁ ଆଜ୍ଞା ଏତିକି ତ କହିଦେଲା ଆଜ୍ଞା ଅମୃତ ଭାଣ୍ଡ ଉଠିଲା ପୁଣି ସ୍ୱର୍ଗକୁ ତ ଚାଲିଗଲା ଆଜ୍ଞା ପଣ୍ଡିତ ମଣ୍ଡଳୀ ଭଲା ଯାହା ବସି ଶୁଣୁଥିଲେ ସିନା ଦୟା ରଖିଥାନ୍ତୁ ମହାମନା ଆଜ୍ଞା ସ୍ୱର୍ଗକୁ ଯେତେବେଳେ ଅମୃତ ଭାଣ୍ଡ ଉଠି ଯାଇଛି ଦାସିତ୍ୱପଣରୁ ତ ମୁକ୍ତି ହେଇଯାଇଛି ଆଜ୍ଞା ସେ ଯୋଉ କୁଶ ଉପରେ ଥୁଆ ହେଇଥିଲା ନାଗ ମାନେ ଆସିକିରି ସେ କୁଶକୁ ସବୁ ଚାଟିଲେ ମୁଁ ଏଠି ପୁଷ୍ଟି ବାବୁଙ୍କୁ ପ୍ରଶ୍ନ ଦେବି ଯେ ବିଷୟବସ୍ତୁ ତ ସମାପ୍ତ ହେଲା ଇଏ ନାଗ ମାନଙ୍କର ଜିହ୍ୱା ସାପ ମାନଙ୍କର ଜିହ୍ୱାଟା କାହିଁକି ଯୋଡ଼ିଏ
ହଁ ଦୁଇଟା ଯୁହା ଦୁଇ ଫାଳେ ହେଇଛି ଏବେ ହଲ ହଲ କରନ୍ତି ଏହି କଥା ଏହି ବିଷୟରେ ଅଛି ପୁଷ୍ଟି ବାବୁ ତ ଉତ୍ତର ଦେବେ ପର ଦିଜୁହା କଥାକୁ ମୀମାଂସା ସିନା କରିବେ ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ମାତୃମୁକ୍ତି କଳାନିଧି ଅନାଦିଚରଣ ଦାସ ଜଣେ ବିଦ୍ୱାନ ଗାୟକ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ସେ ଗୋଟିଏ ପ୍ରଶ୍ନ ରଖିଛନ୍ତି ଶେଷରେ ଏଇ ମାତୃମୁକ୍ତି ପ୍ରସଙ୍ଗକୁ ନେଇ ସେ ପ୍ରଶ୍ନର ଉତ୍ତର ଦେବେ ଆମର ରଜନୀକାନ୍ତ ପୃଷ୍ଟି ମୁଁ ତାଙ୍କୁ ଅନୁରୋଧ କରୁଛି ସେ ପ୍ରଶ୍ନଟିର ଉତ୍ତର ଦିଅନ୍ତୁ ସାପମାନଙ୍କୁ ଚିରଦିନ ପାଇଁ ଅମର କରିବାକୁ ମା' ଗୌଡ଼କୁ ସ୍ୱର୍ଗରାଜ୍ୟକୁ ପଠାଇଥିଲେ ଗୌଡ଼ ଅମୃତ ଆଣିଲେ କୁଶବଣ ଉପରେ ଥୋଇଥିଲେ କିନ୍ତୁ ସେ ଅମୃତ ପିଲାମାନଙ୍କୁ ଦେଇପାରିଲେନି ଦେବତାମାନଙ୍କର କୁଟରେ ଅମୃତ ଭାଣ୍ଡ ସ୍ୱର୍ଗକୁ ଚାଲିଗଲା ମା' କହିଲେ ତାହେଲେ ଗୋଟିଏ ଉପାୟ ଅଛି ବିକଳ୍ପ ଅଛି ତୁମେ ଏ କୁଶ ଘାସକୁ ଚାଟି ପକା ଅମୃତଭାଣ୍ଡ ରହିଛି କିଛି ନିଶ୍ଚୟ ଅମୃତଟି ପଡ଼ିଥିବ ତେଣୁ ଭାଇଙ୍କର କଥା ଅନୁସାରେ ପୁରାଣ ପୃଷ୍ଠାକୁ ଗଲେ ମୁଁ ପଦଟି ଗାଇଦେଉଛି ଏ ଚାଟ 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 କୁଶେ ଥିଲା ଘଟ ଲାଗିଥିବ କିଛି ଦାଢ଼ୁଆ ପତର ଜିଭତ ଦିଗର ଓଲଟ ବରଛି ତେଣୁ ନାଗମାନେ ଅମୃତ ଖାଇବା ଲାଳସାରେ କୁଶ ଘାସ ଚାଟିଲେ କୁଶ ଘାସ ଧାର ବହୁତ ଉତ୍କଟ ଧାର ତୀକ୍ଷ୍ଣ ଧାର ତେଣୁ ସେ ଧାରରେ ତାଙ୍କ ଜିଭ ସବୁ କଟିଗଲା ସେଇ ଦଣ୍ଡ ସାପମାନେ ଦ୍ୱିଜୁହେ ଭାବରେ ଦ୍ୱିଜୁହ ଭାବରେ ନାମିତ ହେଲେ ଯାହା ହଉ ଯଥାର୍ଥ ଉତ୍ତର ଦେଇଛନ୍ତି ପୃଷ୍ଟି ବାବୁ ପଦବି ଗୋଟିଏ ସୁନ୍ଦର ସେଇ ବିଷୟବସ୍ତୁ ମଧ୍ୟରୁ ପଢ଼ିଛନ୍ତି ତାଙ୍କର ଉତ୍ତର ଯଥାର୍ଥ ସେଇଥିପାଇଁ ସେଇଦିନଠାରୁ ସର୍ପମାନେ ଦ୍ୱିଜୁହା ହେଇଛନ୍ତି ଏଇଟା ଠିକ୍ ତେବେ ଆମର ସମୟ ହିଁ ଆସିଛି ଏବେ ଆମେ ବିଦାୟ ନେବା ତେବେ ବିଦାୟ ନେବା ପୂର୍ବରୁ ଅନୁରୋଧ କରିବି ଶୃଙ୍ଖଳା ଅନୁସାରେ ପାଲାରେ ଯେଉଁ ଶୃଙ୍ଖଳା ଅଛି ଉଦ୍ଯାପନ କରିବେ ଆମର ଦୁଇ ଗାୟକ ବିଦ୍ୱାନ ମାନେ ଆନନ୍ଦ ସାଗରେ ଉଚ୍ଚ ସ୍ୱରେ ହରିବୋଲ ହୁଳାହୁଳି କରତାଳି ଦିଅନ୍ତୁ ଭାରତର ଦୁଃଖ